ପିଲାମାନେ ରଶ୍ମି ସାର୍ ଏ ଟୁ ଜେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ଆଜି ଗୋଟେ ବିଷୟ ଆଲୋଚନା କରିବା, ନ୍ୟାରେଟିଭ୍ସ ଅଫ୍ ଟ୍ରାଭେଲର୍ସ କନସିଡର୍ଡ଼। ଏଇଟା ଗୋଟେ ଏସେ 23 ଫେବୃଆରୀ 1760 ପବ୍ଲିଶ୍ କରାହେଇଥିଲାକୁ ଲେଖିଥିଲେ କିଏ ନା ସାମୁଏଲ୍ ଜନ୍ସନ୍। ତ ନ୍ୟାରେଟିଭ୍ସ ଅଫ୍ ଟ୍ରାଭେଲର୍ସ କନସିଡର୍ କ'ଣ ତା ଅର୍ଥ ନା, ଯାତ୍ରୀମାନଙ୍କର କାହାଣୀକୁ ବିଚାର କରିବା। ଏଇଟା ଗୋଟେ ଏସେ, ବଡ଼ ଏସେଟା, ଟିକେ ମନ ଦେଇକି ଶୁଣିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କମ୍ପଲସରି ସବୁ ବର୍ଷ ପଢ଼େ। ତ ଏଥିରେ ଏ ଯେଉଁ ଏସେରେ ସାମୁଏଲ୍ ଜନ୍ସନ୍ କ'ଣ କରିଛନ୍ତି ନା, ଯାତ୍ରୀମାନଙ୍କ ଉପରେ ତାଙ୍କର ନିରାଶା ବ୍ୟକ୍ତ କରିଛନ୍ତି। କାହିଁକି ନା ସାମୁଏଲ୍ ଜନ୍ସନ୍ କହୁଛନ୍ତି ଯେ ଏଇ ଏସେରେ ଯେ ତାଙ୍କ ମତରେ ବା ମୋ ମତରେ କିଛି ବହି ନିଜର ପାଠକମାନଙ୍କୁ ଯାତ୍ରୀମାନଙ୍କ ବର୍ଣ୍ଣନାରେ ବହୁତ ନିରାଶ କରୁଛନ୍ତି। କାହିଁକି, ତା କାରଣ କ'ଣ ନା, ତା କାରଣ ହେଉଛି ମନୁଷ୍ୟ ସବୁବେଳେ ଅନ୍ୟମାନଙ୍କର ଭାବନା, ଶିଷ୍ଟାଚାର, ସ୍ଥିତି ଜାଣିବାକୁ ସବୁବେଳେ ଉତ୍ସାହିତ ଥାଏ। ତେଣୁ ମନୁଷ୍ୟର ଏହି ଇଚ୍ଛାଟି ସେହି ପୁସ୍ତକ ଆଡ଼କୁ ଆକର୍ଷିତ ହୋଇଥାଏ ଯେଉଁ ପୁସ୍ତକରେ ଅନ୍ୟ ଦେଶରେ ଥିବା ଲୋକଟିର ସଂସ୍କୃତି ବିଷୟରେ ମଣିଷ ଜାଣିବାକୁ ଚାହିଁଥାଏ। କାହିଁକିନା ଆଦିମ ମଣିଷ କ'ଣ ଥିଲା, ଯାଯାବର ଥିଲା। ଖାଦ୍ୟ ପାନୀୟ ଅନୁସନ୍ଧାନ ପାଇଁ ସେ କ'ଣ କରୁଥିଲା, ସେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁରି ବୁଲୁଥିଲା। ଚାଷବାସ କରି ଗୋଟିଏ ଜାଗାରେ ସ୍ଥିର ହୋଇ ବସବାସ କଲାପରେ ମଣିଷ ସମାଜ ଗଢ଼ି ଉଠିଲା। ତାକୁ ଖାଦ୍ୟ ଅନ୍ୱେଷଣରେ ଆଉ ଘୁରି ବୁଲିବାକୁ ପଡ଼ିଲା ନାହିଁ। ମାତ୍ର ପ୍ରତି ମଣିଷ ଭିତରେ ଅନ୍ୟ ଜାଗାକୁ ବୁଲିଯିବା ଓ ଅନ୍ୟ ଲୋକଙ୍କ ସହିତ ମିଶିବା, ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ଲାଗି ଏକ ସହଜାତ ପ୍ରକୃତି ତାକୁ ଘେରି ରହିଥାଏ। କାହାକୁ, ମଣିଷକୁ ଘେରି ରହିଥାଏ। ପୁଣି ଅଦେଖା ଜାଗାକୁ ଯାଇ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଲାଗି ମଧ୍ୟ ମଣିଷ ସବୁବେଳେ ଆଗ୍ରହ ପ୍ରକାଶ କରିଥାଏ। ପ୍ରତି ଧର୍ମର ଲୋକେ ନିଜ ନିଜ ଧର୍ମର ତୀର୍ଥସ୍ଥାନମାନ ଭ୍ରମଣ କରି ପୂଜାର୍ଚ୍ଚନା କରିବା ଲାଗି ନିଜର ଧର୍ମ ବା କର୍ତ୍ତବ୍ୟ ବୋଲି ଭାବିଥାନ୍ତି। ତେଣୁ ଯେଉଁ ଲୋକଟି ଯାଇ ନପାରିବ ସେ କ'ଣ କରିବ, ସେ ବହିଟି ପଢ଼ିକି ଅନୁଭବ କରିପାରିବ ଯେ ହଁ, ମୁଁ ସେଇ ଜାଗାରେ ଅଛି। ବୁଝିପାରୁଛ ତ, ସେଇଥିପାଇଁ କହିଛନ୍ତି ସାମୁଏଲ୍ ଜନ୍ସନ୍। ତେଣୁ ପରିଦର୍ଶନ ଜନିତ ଗଭୀର ଅନୁଭୂତି ସାହିତ୍ୟିକ ମର୍ଯ୍ୟାଦା ଲାଭ କଲେ ତାହାକୁ ଭ୍ରମଣ କାହାଣୀ ବା ସାହିତ୍ୟ ରୂପେ ଗ୍ରହଣ କରାଯାଏ। ଅନୁଭୂତିର ଗଭୀରତା ନଥିଲେ ଏହା ପାଠକମାନଙ୍କ ନିକଟରେ କୌଣସି ପ୍ରକାରର ଆଲୋଡ଼ନ ତଥା ଆବେଦନ ସୃଷ୍ଟି କରିପାରିବ ନାହିଁ, ସାମୁଏଲ୍ ଜନ୍ସନ୍ କହିଛନ୍ତି। କାରଣ ଲେଖକ ନିଜ ଆଖିରେ ଯାହା ଦେଖିଛି ଓ ଅନୁଭବ କରିଛି ତାକୁ ହୃଦୟ ଆବେଗ ମିଶ୍ରଣରେ ବିଶ୍ଲେଷଣ କରି ଉପସ୍ଥାପନ କରିବା ଭ୍ରମଣ କାହାଣୀ ବା ସାହିତ୍ୟର ଅନ୍ୟତମ ଲକ୍ଷ୍ୟ। କିନ୍ତୁ କିଛି ପୁସ୍ତକ ଆକୁ ପ୍ରୋଭାଇଡ଼ କରିପାରୁନାହାନ୍ତି, ସେଇଥିପାଇଁ ସେମାନଙ୍କର ଆଦୃତ କମିଯାଉଛି। ତେଣୁ ପର୍ଯ୍ୟଟନର ଗୁରୁତ୍ୱ ଓ ମଣିଷ ଜୀବନରେ ଏହାର ଯେଉଁ ମହାନତାକୁ ଉପଲବ୍ଧି କରି ଏସ୍ପର୍ଟ ଅଗଷ୍ଟାଇନ୍ କ'ଣ କହିଥିଲେ ନା, ପୃଥିବୀ ଏକ ବିରାଟ ଗ୍ରନ୍ଥ, ଯେଉଁମାନେ ଘର ମଧ୍ୟରୁ ବାହାରକୁ ପାଦ କାଢ଼ି ନାହାନ୍ତି ସେମାନେ ଏହି ବିଶାଳ ଗ୍ରନ୍ଥର ଗୋଟିଏ ପୃଷ୍ଠା ମଧ୍ୟ ଅଧ୍ୟୟନ କରିପାରିନାହାନ୍ତି। ବୁଝିପାରିଲ ନା ନାହିଁ? ତେଣୁ ଭ୍ରମଣକାଳୀନ ଆଗ୍ରହ, ଉଦ୍ଦୀପନା ଓ ଦର୍ଶନ ଜନିତ ଅନୁଭୂତି ହିଁ ପରବର୍ତ୍ତୀ ସମୟରେ ଭ୍ରମଣକାରୀଠାରେ ସୃଜନଶୀଳ ପ୍ରକ୍ରିୟା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତା ପରିଣତି ସ୍ୱରୂପ ଭ୍ରମଣ କାହାଣୀ ସାହିତ୍ୟର ପରିକଳ୍ପନା ଫଳପ୍ରସୂତ ହୋଇପାରିଛି, ଯାହା ଅଧ୍ୟୟନ କରି ପାଠକ ନିଜେ ବ୍ୟକ୍ତିଗତ ଭାବରେ ଦେଶ ବିଦେଶ ଭ୍ରମଣ ନ କରି ମଧ୍ୟ ବିଭିନ୍ନ ଦେଶ ବିଦେଶର ଦର୍ଶନୀୟ ସ୍ଥାନ, ଜନଜୀବନ, ସଂସ୍କୃତି ଓ ସାହିତ୍ୟ, ଧର୍ମଧାରଣା ଓ ଲୋକମାନଙ୍କର ବେଶଭୂଷା ପରୋକ୍ଷରେ ଜ୍ଞାନ ଆହରଣ କରିବାରେ ସଫଳ ହୋଇଥାଏ। କିନ୍ତୁ ସାମୁଏଲ୍ ଜନ୍ସନ୍ କହିବା କଥା, ଏସବୁ ଜିନିଷ କିଛି ପୁସ୍ତକ ସେମାନଙ୍କୁ ଠିକ୍ରେ ଦେଇପାରୁନି, ତେଣୁ ପାଠକ ସାଟିସ୍ଫାଏଡ଼୍ ହୋଇପାରୁନି। ବୁଝିପାରିଲେ ନା ନାହିଁ? ଆଚ୍ଛା, ତ ତାପରେ ସେ କହୁଛନ୍ତି ସାମୁଏଲ୍ ଜନ୍ସନ୍ କି ଉନ୍ନତ ଭ୍ରମଣ କାହାଣୀ ବା ସାହିତ୍ୟ ପଠନ ଦ୍ୱାରା ସାହିତ୍ୟିକ ରସ ଆସ୍ୱାଦନ କରି ଆହ୍ଲାଦିତ ମଧ୍ୟ ହୁଏ। ତେଣୁ ଉପଯୁକ୍ତ ଦୃଷ୍ଟିକୋଣରୁ ଉକ୍ତ ଏକକଟି ପଠନର ଆବଶ୍ୟକତା ରଖେ।
तापर सामुएल जॉनसन कहते जो कहानी बा साहित्यिक प्रारूप भ्रमणकारी अनुभूति और भ्रमण क्षेत्र में भौगोलिक ऐतिहासिक सांस्कृतिक तथा समाजतात्विक बरणी साहित्यिक कला गौरव लाभ कर आत्मप्रकाश करमण कहानी भ्रमण साहित्य भाव में ग्रहणीय हो पाए इंपोर्टेंट मन रख भ्रमणकारी भ्रमण स्थल सामग्रिक बरणी और निजस्व व्यक्तिनिष्ठ अनुभूति समूह को भित्तिक भ्रमण कहानी संपूर्ण तथ्य भित्तिक कला भाव में प्रकाश करूतनतार आनंद वैचित्रतार अनुभूति कौतूहल निदर्शन जत तृप्ति हेतु पर्यटन साहित्य चित्ताकर्षक बुझिपाल पाने सामल दर्शन कौन कह चाहते तापरे सामुएल जॉनसन शेष कही भ्रमणकारी बहुमुखी चिंता और चेतनार रुद्धिमंत भ्रमण भ्रमण कहानी को केते गुड़िए भाग में विभक्त करा जाई पारे तथा राजनीतिधर्मी भ्रमण साहित्य साहित्यधर्मी भ्रमण साहित्य शिक्षाधर्मी भ्रमण साहित्य संवादधर्मी भ्रमण साहित्य दर्शनधर्मी भ्रमण साहित्य और धर्ममूलक भ्रमण साहित्य तो पिलामाने मु आशा करूँ तुमने नारेटिव ऑफ ट्रैवलर कन्सीडर सामुएल जॉनसन जो एसे टी निश्चित भाव बुझीपारी थोड़ा पुणी देखा नेक्स्ट क्लास रे रहुची हैव ए गुड डे।